ଶବ୍ଦ ସରିତାରେ ଆଜିର କବିତା। ନିସ୍ତବ୍ଧ ପୃଥିବୀ। ନିସ୍ତବ୍ଧ ପୃଥିବୀ, ଏଠି ନୀରବତା ଚିତ୍କାର କରେ। ତା ପାଖରେ ଅର୍ଥ ଥିଲେ ମଧ୍ୟ ଆଉ ଶବ୍ଦ ନାହିଁ। ଭିଡ଼ ଭିତରେ ତାର ସତ୍ୟତା ଶ୍ୱାସରୁଦ୍ଧ ପ୍ରାୟ। ତାର ଚିତ୍କାରରେ ଯେମିତି ଲୁଚି ରହିଛି ଅକଥିତ ଆହ୍ୱାନ। ସେ ନିସ୍ତବ୍ଧ ପୃଥିବୀରେ ଆଜି ବି ସୂର୍ଯ୍ୟ ଉଦୟ ହେଉଛି, କିନ୍ତୁ ତା ଆଲୋକ ଆଉ ଦୃଶ୍ୟମାନ ହେଉନାହିଁ। ଏଠି ସମୟ ବିତି ଚାଲିଛି, ହେଲେ ତାର ପଦଚିହ୍ନ ନାହିଁ। ମଣିଷ ଚାଲୁଛି, କିନ୍ତୁ ତା ଗନ୍ତବ୍ୟ ସେ ନିଜେ ହରାଇ ବସିଛି। ଏଠି ଆକାଶ ଧରି ରଖିଛି ଅନୁଚାରିତ ଆଶାର ଭାର, ଆଉ ଧରିତ୍ରୀ ବାନ୍ଧି ରଖିଛି ଭବିଷ୍ୟତର ନୀରବ ଧାରା। ସେ ନିସ୍ତବ୍ଧତା ଭିତରେ ପ୍ରକୃତି ଜାଣେ ପ୍ରତୀକ୍ଷା, ନଦୀ ଜାଣେ ସମର୍ପଣ ଭାବ, ଆଉ ପବନ ଜାଣିଛି ମଧୁରତା। କିନ୍ତୁ ଏଠି ମଣିଷ ଭୁଲିଗଲାଣି ନିଜର ମାନବିକତା। ସମୟ ଏଠି ହାତ ଘଡ଼ି ନୁହେଁ, ଏହା ଏକ ଅନୁଭବ। ପ୍ରତ୍ୟେକ ନିଶ୍ୱାସରେ ଲେଖାଯାଉଥିବା ଅଦୃଶ୍ୟ ଇତିହାସ। ପ୍ରକୃତି ଏଠି ଚାଲେ ଆଲୋକର ସନ୍ଧାନରେ। ଛାୟା ସହ ଆଲୋଚନା କରି ସେ ଭୁଲିଗଲାଣି ନିଜ ଭିତରେ ମଧ୍ୟ ଏକ ଆକାଶ ଅଛି। ସେ ନିସ୍ତବ୍ଧତାର ଅନ୍ତ ଏଠି ନୁହେଁ, ଏହା ଆରମ୍ଭ ମାତ୍ର। ଯେଉଁଠି ଆତ୍ମା ପ୍ରଶ୍ନ କରେ ନିଜର ଅସ୍ତିତ୍ୱକୁ, ଆଉ ପୃଥିବୀ ଦେଖିବାକୁ ଚାହେଁ ନୂଆ ଏକ ସମ୍ଭାବନା। ଯେଉଁଦିନ ସେ ପ୍ରଶ୍ନର ଉତ୍ତର ମିଳିବ, ସେଦିନ ଏ ନିସ୍ତବ୍ଧ ପୃଥିବୀ ପୁଣି ଶବ୍ଦ ଶିଖିବ। ଆଉ ଯେବେ ସେ ନିସ୍ତବ୍ଧତାକୁ ଶୁଣିବ, ଭୟ ନୁହେଁ ଅର୍ଥ ଭାବରେ, ସେଦିନ ଭବିଷ୍ୟତ ନୀରବ ନୁହେଁ ବରଂ ଦୀପ୍ତିମାନ ହୋଇ ଉଠିବ।